କହିବୁ କି? ନା ମୁଁ କହୁଥିଲି କ'ଣ ଭାଇ ମୋ ପାଇଁ ପରିବା କାଟି ଦେଇଛ? ହଁ ପୁରା କାଟିବି। ମୁଁ ଭାବୁଥିଲି ହୋଟେଲରେ ଖାଇଥାନ୍ତି। କାହିଁକି? ହଁ ଆଜି କାଟି ଦେଇଛ କାଟିଦିଅ, କାଲିଠାରୁ ମୋ ପାଇଁ ଆଉ ପରିବା କାଟିବ ନା। କାହିଁକି ଅସୁବିଧା କ'ଣ? ଆମେ ଭିନେ ହେଇଯିବା। ହାଁ କ'ଣ କହିଲୁ? ଭିନେ ହେଇଯିବୁ? କାହିଁକି ଅସୁବିଧା କ'ଣ? ଅସୁବିଧା କହୁଥିଲି ଭାଇ, ମୁଁ ଘର ପରିସ୍ଥିତି ଯାହା ଦେଖିକି ଭାବୁଛି ଆମେ ଝଗଡ଼ା ଲାଗି ଭିନେ ହେବା ଅପେକ୍ଷା ଆମେ ଏମିତି କୁଆବୁଲା ହେଇ ଭିନେ ହେଇଯିବା ବହୁତ ଭଲ। ଏ ପାଗଳା, ଘର ପରିବାର କଥା ଛାଡ଼େ, ପରିବାର କଥା କାହିଁ ଚିନ୍ତା କରୁଛୁ? ଆରେ ଭାଇ ଭାଇ ତତେ ଛାଡ଼ିକି ମୁଁ ରହିପାରିବି? ସେଇଥିପାଇଁ ତ ମୁଁ କହୁଛି ଭାଇ, ମୁଁ ଭିନେ ହେବା ପାଇଁ ଏଇଥିପାଇଁ କହୁଛି ଭାଇ, ଆମ ଜାଗା ବାଡ଼ି ସିନା ଭିନେ ହେଇଯିବ, ଆମ ଧନ ସମ୍ପତ୍ତି ସିନା ଅଲଗା ହେଇଯିବ, ଆମେ ଯଦି ଏଇଭଳି କୁଆବଲା ହେଇକି ଭିନେ ହେବା ଭବିଷ୍ୟତରେ ଆମ ମନକୁ ଆଉ କେହି ଭିନେ କରିପାରିବେନି ଭାଇ। ଭାଇଲୋ, ସେ କଥା କରେ ମୁଁ ତତେ ଛାଡ଼ି ରହିପାରିବିନି ଭାଇ। ମତେ ସାଥିରେ ରଖିବାକୁ ହେଲେ ଭାଇ ଏବେ ଆମକୁ ଭିନେ ହେଇଯିବାକୁ ପଡ଼ିବ। ଆଉ କ'ଣ କରିବି ତୋ ଖୁସି।